ଏଇଥର ଶ୍ରାବଣ ମାସରେ କେତୋଟି ପାଳି ବୋଲବମ୍ ଯିବେ ବନ୍ଧୁମାନେ? ଆସୁଛି ଶ୍ରାବଣ ମାସ 2025 ମସିହାରେ ଶ୍ରାବଣ ମାସ କେତେ ତାରିଖରୁ ଆରମ୍ଭ ହେଉଛି? ଯେଉଁମାନେ ଏହି ମାସରୁ ବ୍ରତ ପାଳନ କରିବେ, ଯେଉଁମାନେ ଏହି ମାସରୁ ବୋଲବମ୍ କରିବେ, କେତେ ତାରିଖରୁ ପାଳନ କରିବେ, କେତେ ତାରିଖ? ଏବଂ ଏହି ବର୍ଷ 2025 ମସିହାରେ ମୋଟ କେତେ ଗୋଟି ଶ୍ରାବଣ ମାସ ପଡ଼ିବ? ଏହା ବ୍ୟତୀତ ଶ୍ରାବଣ ମାସରେ କେଉଁ ସବୁ କର୍ମ କରିବା ଅନୁଚିତ ଏବଂ ଶ୍ରାବଣ ମାସରେ କେଉଁ ସବୁ ପରିବା ଖାଇବା ନିଷେଧ? ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଦିନଠାରୁ ଶ୍ରାବଣ ମାସ ପଡ଼ୁଛି ବା ଯେଉଁ ଦିନଠାରୁ ଶ୍ରାବଣ ମାସ ଆରମ୍ଭ, ସେହି ଦିନଠାରୁ କେଉଁ ସବୁ ପରିବା ଖାଇବେ ନାହିଁ, ଖାଇବା ଅନୁଚିତ। ଏହି ସବୁ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବନ୍ଧୁଗଣ, ଶ୍ରାବଣ ମାସ ଆରମ୍ଭ କେବେଠାରୁ ହୋଇଥାଏ? ଶ୍ରାବଣ ମାସ ହେଉଛି ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ପର ଦିନଠାରୁ ଶ୍ରାବଣ ମାସ ଆରମ୍ଭ ହୋଇଥାଏ। ରାକ୍ଷୀ ପୂର୍ଣ୍ଣିମା ଯାଏଁ ଶ୍ରାବଣ ମାସ ରହିଥାଏ। ଗୁରୁ ପୂର୍ଣ୍ଣିମା ଠାରୁ ରାକ୍ଷୀ ପୂର୍ଣ୍ଣିମା ଯାଏଁ ଶ୍ରାବଣ ମାସ ରହିଥାଏ। ତେବେ ବନ୍ଧୁଗଣ, ଜୁଲାଇ 10 ତାରିଖ ଦିନ ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା ପଡ଼ୁଛି। ତେବେ 11 ତାରିଖ ଠାରୁ ଶ୍ରାବଣ ମାସ ଆରମ୍ଭ ହେଉଛି। ଯେଉଁମାନେ ଶ୍ରାବଣ ମାସର ବ୍ରତ ଆରମ୍ଭ କରିବେ, 11 ତାରିଖ ଠାରୁ ଆରମ୍ଭ କରିପାରିବେ। ଏହି ଦିନଠାରୁ ଆପଣଙ୍କୁ କିଛି ନିୟମ ପାଳନ କରିବାକୁ ପଡ଼ିବ। ତେବେ ଜୁଲାଇ ମାସ 11 ତାରିଖ ଶୁକ୍ରବାର ଠାରୁ ହେଉଛି ଶ୍ରାବଣ ମାସ ଆରମ୍ଭ ହେଉଛି ଏବଂ ଅଗଷ୍ଟ ମାସ 9 ତାରିଖ ଶନିବାର ଦିନ ସମାପ୍ତ ହେବ। ତେବେ ଏହି 2025 ମସିହାରେ 4ଟି ସୋମବାର ପଡ଼ୁଛି। ତେବେ ପ୍ରଥମ ପାଳିଟି ହେଉଛି 14 ତାରିଖ, ଦ୍ୱିତୀୟ ପାଳିଟି ହେଉଛି 21 ତାରିଖ, ତୃତୀୟ ପାଳିଟି ହେଉଛି 28 ତାରିଖ ଏବଂ ଚତୁର୍ଥ ପାଳିଟି ହେଉଛି ଅଗଷ୍ଟ 4 ତାରିଖ ଦିନ ଆପଣଙ୍କୁ ଶିବଙ୍କୁ ଜଳାଭିଷେକ କରିପାରିବେ। ଅଗଷ୍ଟ ମାସର 4 ତାରିଖ ଯେଉଁ ସୋମବାର ପଡ଼ୁଛି, ଶ୍ରାବଣ ମାସର ଶେଷ ସୋମବାର, କିନ୍ତୁ ଅଗଷ୍ଟ ମାସର 9 ତାରିଖ ଦିନ ହେଉଛି ଶ୍ରାବଣ ମାସର ଶେଷ ଦିନ। ତେବେ ଜାଣିବା କେଉଁ ଦିନଠାରୁ ଶ୍ରାବଣ ମାସ ଆରମ୍ଭରୁ ଆପଣ କ'ଣ କ'ଣ ଜିନିଷ ଖାଇବେ ନାହିଁ। ତେବେ ଆପଣମାନେ ହେଉଛି ଶ୍ରାବଣ ମାସରେ ପାଣି କଖାରୁ ଖାଇପାରିବେ ନାହିଁ। ଏହା ବ୍ୟତୀତ ଶ୍ରାବଣ ମାସରେ ଯେଉଁମାନେ ବି ପାଳନ କରୁଛନ୍ତି ବ୍ରତ, ସେମାନେ ତା ଶ୍ରାବଣ ମାସ ଆଗରୁ ହିଁ ଚୁଟି, ନଖ ଏବଂ ଦାଢ଼ି କାଟି ଦେଇଥିବେ। କାହିଁକିନା ଯେଉଁମାନେ ବ୍ରତ ଆରମ୍ଭ କରନ୍ତି, ସେମାନେ ଚୁଟି, ଦାଢ଼ି, ନଖ କାଟନ୍ତି ନାହିଁ। ସମ୍ପୂର୍ଣ୍ଣ ଶ୍ରାବଣ ମାସ ସାରା ଆପଣଙ୍କୁ ଏହି ନିୟମ ପାଳନ କରିବାକୁ ପଡ଼ିବ। ଏହା ବ୍ୟତୀତ ଯେଉଁମାନେ ଶ୍ରାବଣ ମାସ ବ୍ରତ ଆରମ୍ଭ କରିବେ, ବୋଲବମ୍ ଯିବେ, ସେମାନେ ମାସ ସାରା ଜୋତା ପିନ୍ଧିବା ନିଷେଧ ରହିଥାଏ। ଖାଲି ପାଦରେ ଚାଲିବାକୁ ପଡ଼ିଥାଏ। ଯେଉଁମାନେ ଶ୍ରାବଣ ମାସରେ ବ୍ରତ ପାଳନ କରିଥାନ୍ତି, ସେମାନେ ଖଟ ବା ଶେଯରେ ଶୋଇବା ମଧ୍ୟ ନିଷେଧ। ସେମାନେ ଭୂମିରେ ଶୋଇପାରିବେ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଯେଉଁମାନେ ବିବାହିତ ଅଛନ୍ତି, ସେମାନେ ବ୍ରତ ପାଳନ କରୁଛନ୍ତି, ସେମାନେ ବ୍ରହ୍ମଚାର୍ଯ୍ୟ ବ୍ରତ ପାଳନ କରିବା ଉଚିତ, ଅର୍ଥାତ୍ ଶାରୀରିକ ସମ୍ପର୍କ ଠାରୁ ଦୂରେଇ ରହିବା ଉଚିତ ଏବଂ ଆପଣମାନେ ପିଆଜ, ରସୁଣ, ଆମିଷ ଠାରୁ ଦୂରେଇ ରହିବା ଉଚିତ। ଏହି ମାସରେ ଆପଣଙ୍କୁ ସାତ୍ତ୍ୱିକ ଭୋଜନ ଗ୍ରହଣ କରିବାକୁ ପଡ଼ିବ ଏବଂ ଏହା ବ୍ୟତୀତ କୌଣସି ବ୍ୟକ୍ତିଙ୍କୁ କଟୁ କଥା, ଚୋରି ବା ମିଥ୍ୟା କହିବେ ନାହିଁ। ଏହିସବୁ ଠାରୁ ଦୂରେଇ ରହିବାକୁ ପଡ଼ିବ। ଆପଣ କୌଣସି ବି ପଶୁପକ୍ଷୀଙ୍କୁ କଷ୍ଟ ଦେବେ ନାହିଁ, ଆଘାତ କରିବେ
ନାହିଁ, କାରଣ ଶିବଙ୍କୁ ପଶୁପତି ବୋଲି କୁହାଯାଏ। ତାହେଲେ ଆପଣ ଯଦି କୌଣସି ପଶୁ ପକ୍ଷୀକୁ କଷ୍ଟ ଦେଉଛନ୍ତି ତ ସ୍ୱୟଂ ଭଗବାନ ଶିବଙ୍କୁ କଷ୍ଟ ଦେଉଥିବା ସହ ସମାନ ହୋଇଥାଏ, ଯାହାର ଅର୍ଥ ହେଉଛି ଆପଣଙ୍କୁ ଆପଣଙ୍କର ବ୍ରତ ପାଳନ କରିବାର କୌଣସି ବି ଫଳ ପ୍ରାପ୍ତି ହେବ ନାହିଁ, କାରଣ ଶିବ ଶଙ୍କରଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ବ୍ୟତୀତ ଶିବ ଶଙ୍କର ଆପଣଙ୍କ ଉପରେ କ୍ରୋଧିତ ହେବେ। ଆପଣ ଶିବ ଶଙ୍କରଙ୍କର କ୍ରୋଧର ଶିକାର ହେବେ ଏବଂ ଶ୍ରାବଣ ମାସରେ ଆପଣ କ୍ଷୀର ମଧ୍ୟ ଖାଇବା ନିଷେଧ ରହିଛି ଏବଂ ପରିବା ମଧ୍ୟରେ ମୂଳା, ବାଇଗଣ ଏବଂ ଏହିସବୁ ଭକ୍ଷଣ କରିବା ନିଷେଧ ଅଟେ। ଶ୍ରାବଣ ମାସରେ ଯେଉଁମାନେ ବ୍ରତ ପାଳନ କରୁଛନ୍ତି କଲରା ମଧ୍ୟ ଖାଇପାରିବା ନିଷେଧ ଅଟେ। ଅଧିକ ମସଲାଯୁକ୍ତ ଖାଦ୍ୟ, ଅଧିକ ମିଠା, ଅଧିକ ଖଟାଯୁକ୍ତ ଖାଦ୍ୟ ଏହିସବୁ ମଧ୍ୟ ଆପଣ ଟିକେ ଦୂରେଇ ରହିବେ। ଯେତେ ପାରିବେ ଆପଣ ସାଦା ଖାଦ୍ୟ ଖାଇବା ଉଚିତ। ଶ୍ରାବଣ ମାସରେ କେଉଁ ଜିନିଷ କିଣିବା ଉଚିତ ନୁହେଁ, ଛୁରୀ, କଇଁଚି ଏବଂ ଏହିସବୁ ଜିନିଷ କିଣିପାରିବେ ନାହିଁ। ଯେଉଁମାନେ ଶ୍ରାବଣ ମାସ ବ୍ରତ କରୁଛନ୍ତି ନିଶ୍ଚିତ ଭାବରେ ଶିବ ଶଙ୍କରଙ୍କୁ ଜଳାଭିଷେକ କରିବାକୁ ମନ୍ଦିରକୁ ଯିବା ଉଚିତ। ଆପଣମାନେ ଗୋଟିଏ କଥାର ଧ୍ୟାନ ଦେବା ଉଚିତ ଯେ ସୋମବାର ଦିନ କଦାପି ବେଲପତ୍ର ତୋଳିବା ଉଚିତ ନୁହେଁ, କାରଣ ସୋମବାର ଦିନ ବେଲପତ୍ର ତୋଳିବା ନିଷେଧ ଅଟେ, ଏହା ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। ଆପଣମାନେ ଚାହିଁଲେ ରବିବାର ଦିନ ଠାରୁ ବେଲପତ୍ର ତୋଳିକି ପାଣିରେ ବୁଡ଼େଇକି ରଖିବେ, ଯାହାଫଳରେ ବେଲପତ୍ର ସତେଜ ରହିବ। ତା ପରଦିନ ଆପଣ ସେହି ବେଲପତ୍ର ଶିବଙ୍କ ମନ୍ଦିରରେ ଅର୍ପଣ କରିପାରିବେ। ବନ୍ଧୁମାନେ ଆପଣ ଜାଣିବା ଉଚିତ ଯେ ବେଲପତ୍ର ଅର୍ପଣ କରିବାର ମଧ୍ୟ କିଛି ନିୟମ ରହିଛି। ବିଧିପୂର୍ବକ ଯେପରି ଯଦି ଆପଣ ବେଲପତ୍ରକୁ ଚଢ଼ାନ୍ତି ଶିବ ଶଙ୍କର ଅତ୍ୟନ୍ତ ପ୍ରସନ୍ନ ହେବେ। ତେବେ ଆପଣ ଯେତେବେଳେ ବି ବେଲପତ୍ର ଚଢ଼ାଉଛନ୍ତି ତ ସବୁବେଳେ ନିଖୁଣ ବେଲପତ୍ର ଚଢ଼ାନ୍ତୁ। ସେହି ବେଲପତ୍ରରେ ଯେମିତି ଚିରାଫଟା ନଥାଉ ସେଥିପ୍ରତି ଟିକେ ଧ୍ୟାନ ଦେବେ, କାରଣ ଶିବ ଶଙ୍କରଙ୍କୁ କୌଣସି ବି ଖଣ୍ଡିତ ଜିନିଷ ଭଲ ଲାଗେନି। ବେଲପତ୍ର ଚଢ଼େଇବା ପୂର୍ବରୁ ଭଲକି ଧୋଇକି ସଫା କରିକି ରଖିବେ। ବେଲପତ୍ର ଯେମିତି ପୁରାପୁରି ସଫା ପରିଷ୍କାର ହୋଇଥିବ ସେହିପରି ବେଲପତ୍ର ଶିବଙ୍କ ପାଖରେ ଚଢ଼େଇବେ। ଚିକଣ ସାଇଡ଼ଟି ଶିବଲିଙ୍ଗଙ୍କ ଆଡ଼କୁ ଆପଣ ଅର୍ପଣ କରିବେ ଏବଂ ବେଲପତ୍ର ଚଢ଼ାଇବା ସମୟରେ ଓଁ ନମଃ ଶିବାୟ ଜପ କରି ଚଢ଼ାଇବା ଉଚିତ ଏବଂ ଆପଣ ବେଲପତ୍ର ଚଢ଼ାଇବା ସମୟରେ ହାତର ଅନାମିକା ଏବଂ ବୁଢ଼ା ଆଙ୍ଗୁଠିରେ ଶିବଙ୍କୁ ବେଲପତ୍ର ଚଢ଼ାଇବା ଉଚିତ। ମନେ ରଖନ୍ତୁ, ବେଲପତ୍ର ଚଢ଼ାଇବା ସମୟରେ ଜଳ ମଧ୍ୟ ଅର୍ପଣ କରିବେ ଏବଂ ଯଦି ଆପଣ ବେଲପତ୍ରରେ ଚନ୍ଦନ ଏବଂ କେଶରରେ ଓଁ ଲେଖିକି ବେଲପତ୍ର ଓଁ ବା ଶ୍ରୀରାମ ଲେଖିକି ବେଲପତ୍ରଟି ଆପଣ ଯଦି ଶିବଙ୍କ ମୁଣ୍ଡରେ ଶିବଲିଙ୍ଗ ଉପରେ ଯଦି ଚଢ଼ାଉଛନ୍ତି ତାହେଲେ ଆପଣଙ୍କ ମନସ୍କାମନା ଶୀଘ୍ର ପୂରା ହେବ। ବେଲପତ୍ର ସବୁବେଳେ ବିଷମ ସଂଖ୍ୟାରେ ଚଢ଼ାଇବା ଉଚିତ, ଯେମିତି 3, 5, 7, 11, 21 ଏହିଭଳି ସଂଖ୍ୟାରେ ବେଲପତ୍ର ଆପଣ ଚଢ଼ାଇବା ଉଚିତ। ତେବେ ଆପଣ ଯଦି ଶ୍ରାବଣ ସୋମବାର ଦିନ 108ଟି ବେଲପତ୍ର ଯଦି ଚଢ଼ାଇବେ ତ ଶୁଭ ଫଳ ତାହା ପ୍ରଦାନ କରିଥାଏ। ମନେ ରଖନ୍ତୁ, ଶିବଲିଙ୍ଗରେ ପ୍ରଥମ ଜଳ ଅର୍ପଣ କରିବେ, ତାପରେ ଆପଣ ବେଲପତ୍ର ଚଢ଼ାଇ ପାରିବେ। ବେଲପତ୍ର ଚଢ଼ାଇବା ସମୟରେ ସବୁବେଳେ ସକାରାତ୍ମକ ଚିନ୍ତାଧାରା ରଖିବା ଉଚିତ, ଯାହାଫଳରେ ଆପଣଙ୍କ ମନସ୍କାମନା ଶୀଘ୍ର ପୂରା ହେବ ଏବଂ ପ୍ରଭୁ ମହେଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହେବ। ମନେ ରଖନ୍ତୁ, ଚତୁର୍ଦ୍ଦଶୀ, ଅଷ୍ଟମୀ, ନବମୀ, ଅମାବାସ୍ୟା ଏବଂ ସଂକ୍ରାନ୍ତି ଦିନ ବେଲପତ୍ର ଚଢ଼ାଇବା ଉଚିତ ନୁହେଁ। ଆପଣ ଗୋଟିଏ ଜିନିଷ ଲକ୍ଷ୍ୟ କରିଥିବେ ଯେ ସେମାନେ ପ୍ରାୟତଃ ଅଧିକାଂଶ ଲୋକ ପ୍ଲାଷ୍ଟିକ
ଡବାରେ ଜଳ ନେଇକି ଶିବଙ୍କ ପାଖରେ ଅର୍ପଣ କରିଥାନ୍ତି ଏବଂ ଶୁଖିଲା ଲୁଗା ପିନ୍ଧିକି ଜଳ ଅର୍ପଣ କରିଥାନ୍ତି। ଭୁଲରେ ମଧ୍ୟ ଏହିପରି ଭୁଲ ଆପଣ କରିବେ ନାହିଁ, ନହେଲେ ଶିବ କ୍ରୋଧିତ ହୋଇଥାନ୍ତି। ଶିବଙ୍କର କୋପ ଆପଣଙ୍କ ଉପରେ ପଡ଼ିବ। ଶ୍ରାବଣ ମାସର ନିୟମ ହେଉଛି ଆପଣ ଯେତେବେଳେ ବି ଜଳ ଅର୍ପଣ କରିବାକୁ ମନ୍ଦିରକୁ ଯିବେ, ପାଦରେ ଚାଲି ଚାଲି ଜଳ ଅର୍ପଣ କରିବାକୁ ଯିବେ, ସେତେବେଳେ ସାଙ୍ଗରେ ଗୋଟିଏ ତମ୍ବା ବା ପିତ୍ତଳର ନୁଟା ପାତ୍ରଟିଏ ନେଇକି ଯିବେ। ତାପରେ ଗୋଟିଏ ପୁଷ୍ପରିଣୀ ପାଖରେ ମୁଣ୍ଡ ବୁଡ଼ାଇକି ଗାଧେଇକି ପାଣି ଉଠେଇକି ପ୍ରଭୁ ଶିବଙ୍କ ପାଖରେ ଜଳାଭିଷେକ କରିବା ଉଚିତ। ମନେ ରଖନ୍ତୁ, ଶ୍ରାବଣ ମାସର ଯେଉଁ ସବୁ ନିୟମ ରହିଛି ସେହି ସବୁ ନିୟମ ପାଳନ ଆପଣ ଯଦି ଠିକ୍ ଭାବରେ କରୁଛନ୍ତି, ତାହେଲେ ପ୍ରଭୁ ଶିବ ଶଙ୍କରଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ମହାଦେବ ଆପଣଙ୍କ ଉପରେ ପ୍ରସନ୍ନ ହୁଅନ୍ତି। ଯଦି ଆପଣ ଇଚ୍ଛା ମୁତାବକ ଯାହା ଇଚ୍ଛା କରିଥାନ୍ତି ତ ମହାଦେବଙ୍କ କ୍ରୋଧର ଶିକାର ହୋଇପାରନ୍ତି, ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇଥାନ୍ତି। ଆପଣଙ୍କୁ ଆଶୀର୍ବାଦ ଦେବା ବଦଳରେ କ୍ରୋଧର ଆପଣ ଶିକାର ହେବେ। ଯଦି ଆପଣ ଶ୍ରାବଣ ମାସରେ ବୋଲବମ୍ ଯାଉଛନ୍ତି ଏବଂ ବ୍ରତ ପାଳନ କରୁଛନ୍ତି, ତ ଆପଣ ଅନ୍ୟ କାହା ଘରେ ଖାଦ୍ୟ ଗ୍ରହଣ କରିବେ ନାହିଁ। ଆପଣ ମନ୍ଦିରରେ ପ୍ରସାଦ ଗ୍ରହଣ କରିପାରିବେ। ବନ୍ଧୁମାନେ, ଆପଣ ଯଦି ବ୍ରତ ପାଳନ କରୁଛନ୍ତି, ତାହେଲେ ଆପଣ କେବଳ ନିଜ ଘରେ ହିଁ ଖାଇବେ, ଅନ୍ୟ କାହା ଘରେ ଖାଇବେ ନାହିଁ। କୌଣସି କାରଣ ବ୍ୟତୀତ ଆପଣ ମନ୍ଦିରକୁ ଯଦି ଯାଇପାରିବେ ନାହିଁ ଜଳାଭିଷେକ କରିବା ପାଇଁ, ଆପଣ ଅନ୍ୟ ସବୁ ବ୍ରତର ନିୟମ ଗୁଡ଼ିକ ପାଳନ କରିପାରିବେ। ଏବଂ ଯେଉଁମାନେ ସୋମବାର ବ୍ରତର ପାଳନ କରୁଛନ୍ତି, ସେମାନେ ଗୋଟେ ଥର ହିଁ ଭୋଜନ କରିଥାନ୍ତି। ଏବଂ ଯେଉଁମାନେ ସୋମବାର ବ୍ରତ ପାଳନ କରୁଛନ୍ତି, ପ୍ରଥମେ ଶିବଙ୍କର ପାଦୁକା ଏବଂ ବେଲପତ୍ର ଗ୍ରହଣ କରନ୍ତୁ। ପାଦୁକାକୁ ମୁଣ୍ଡରେ ମାରିବେ ଏବଂ ବେଲପତ୍ରଟିକୁ ସେବନ କରିବେ। କଥାରେ ଅଛି, ବିଷ୍ଣୁଙ୍କ ପାଦୁକ ତୁଣ୍ଡରେ ଏବଂ ଶିବଙ୍କ ପାଦୁକ ମୁଣ୍ଡରେ। ତେଣୁ ଶିବଙ୍କ ପାଦୁକକୁ ଆପଣ ସବୁବେଳେ ମୁଣ୍ଡରେ ମାରିବା ଉଚିତ ଏବଂ ବେଲପତ୍ରକୁ ଆପଣ ସେବନ କରିପାରିବେ। ଶ୍ରାବଣ ମାସର ବ୍ରତ ପାଳନ କରୁଥିଲେ ଏହା ମନେ ରଖିବା ଉଚିତ ଯେ ମାସ ସାରା ଆପଣ ଝଗଡ଼ା ଝାଣ୍ଟି ଠାରୁ ଦୂରେଇ ରହିବେ। ଯେତେବେଳେ ପାରିବେ ଆପଣ ଶାନ୍ତି ମନୋଭାବ ରଖିବା ଉଚିତ। ଭୁଲରେ ବି ଆପଣ କାହାର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ କି କାହାର ଅମଙ୍ଗଳ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଅନ୍ୟ କାହାକୁ କ୍ଷତି ପହଞ୍ଚାଇବାକୁ ମଧ୍ୟ ଚେଷ୍ଟା କରନ୍ତୁ ନାହିଁ। କଟୁ ବାକ୍ୟ କାହାକୁ କୁହନ୍ତୁ ନାହିଁ। କାହାର କିଛି କ୍ଷତି ହେଲା ଭଳି କିଛି କୁହନ୍ତୁ ନାହିଁ, ନଚେତ୍ ଆପଣଙ୍କୁ କୌଣସି ବି ଫଳ ପ୍ରାପ୍ତି ହେବ ନାହିଁ। ଯେଉଁମାନେ ଷୋହଳ ସୋମବାର ବ୍ରତ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ଏହି ଶ୍ରାବଣ ମାସଠାରୁ ଆରମ୍ଭ କରିପାରିବେ। ଶୁଭ ଫଳ ପ୍ରାପ୍ତି ହେବ। ତାହେଲେ ବନ୍ଧୁମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଦୟାପୂର୍ବକ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟରେ ହର ହର ମହାଦେବ ଲେଖିଦେବେ।